ଟୁଣ୍ଟୁଣା ଗାଁରେ ବିକଳ ଚିତ୍ର, ଆଦିବାସୀଙ୍କୁ ମିଳୁନି ଆବାସ, ଝାଟିମାଟି କୁଡ଼ିଆ, ପଲିଥିନ ପାଲଟିଛି ଭରସା, ଏହାରି ତଳେ ଆଶ୍ରୟ ନେଉଛନ୍ତି ଏମାନେ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକ ଅନ୍ତର୍ଗତ ମୌଦି ଗ୍ରାମ ପଞ୍ଚାୟତ ଟୁଣ୍ଟୁଣା ଗାଁର ପାତ୍ର ସାହିର। ଏ ଗାଁରେ 30ରୁ ଅଧିକ ପରିବାର ବସବାସ କରନ୍ତି। ଗାଁର ଅଧିକାଂଶ ପରିବାରର ଘର ନଥିବା ବେଳେ ଏମାନେ ପଲିଥିନ ତଳେ ରହୁଛନ୍ତି। ଆବାସ ପାଇଁ ଏମାନେ ଆବଶ୍ୟକୀୟ କାଗଜପତ୍ର ଦାଖଲ ମଧ୍ୟ କରିଛନ୍ତି, କିନ୍ତୁ ଏଯାଏଁ କାହାରିକୁ ମିଳିନି ଆବାସ। ଏ ହେଉଛନ୍ତି କୁନି ପାତ୍ର। ସ୍ୱାମୀଙ୍କ ମୃତ୍ୟୁ ପରେ ଏକ ଚାଳ ଛପର ଭଙ୍ଗା ଘରେ ରହୁଥିଲେ। ମାତ୍ର 2012 ମସିହାରେ ଲଗାଣ ବର୍ଷାରେ ଘରଟି ଭାଙ୍ଗିଯିବା ପରେ ଏବେ ପଲିଥିନ ତଳେ ଆଶ୍ରୟ ନେଉଛନ୍ତି। ସେହିପରି ଆଉ ଜଣେ ହିତାଧିକାରୀ ହେଉଛନ୍ତି ବୀଣାପାଣି ପାତ୍ର। ସ୍ୱାମୀଙ୍କ ମୃତ୍ୟୁକୁ 10 ବର୍ଷ ପୁରିଲାଣି, କିନ୍ତୁ ଘର ନଥିବା କାରଣରୁ ପଲିଥିନ ତଳେ ବିତାଉଛନ୍ତି ଜୀବନ। ଭଙ୍ଗା ଘରେ ରହୁଛି, କିଛି ମୋର ପାଣି ପଡ଼ୁଛି, ହେଲାନି 10 ବର୍ଷ ଆମର ଏ ଘର ଟିକେ ପାଇଁ। ଆଉ ଯେତେ ଥର ଆମେ ଇଏ କଲୁ ତ ଆମର କିଛି ବାହାରିଲା ନାହିଁ। ପୁଣି ଏଇ ଲୋକମାନଙ୍କର ଏତେ ଘର ଆସିଲା, ଆମର ନା ଗନ୍ଧ କିଛି ନାହିଁ। ବର୍ଷା ଦିନରେ ସେମିତି ବହୁତ କଷ୍ଟ। ଆଉ କେବଳ ବୀଣାପାଣି ଓ କୁନିପାତ୍ର ନୁହନ୍ତି, ଏଭଳି ଏକାଧିକ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ସୁନାମଣି ପୁରା ନିଶହାୟ ହୋଇ ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି। ସେହିପରି ଗାଁର ଶେଷ ମୁଣ୍ଡରେ ରହୁଥିବା ବେଳେ ବୃନ୍ଦାବନ ପାତ୍ର ଏହି ଭଙ୍ଗା ଘରେ ପଲିଥିନ ଟାଣି ରହୁଛନ୍ତି। ଘରଟି କେତେବେଳେ ଯେ ଭୁଷୁଡ଼ି ପଡ଼ିବ କେହି କହିପାରିବେନି। ଘର ବାବଦରେ ସରପଞ୍ଚକୁ ଜଣା ହେଲା ତ ଘର ଆସିବ ଆସିବ ବୋଲେ ତ କାହିଁ ଏପର୍ଯ୍ୟନ୍ତ ନାହିଁ। ଭଙ୍ଗା ଘରରେ ରହୁଛୁ, କୋଣରେ ରହିବି, ଭଙ୍ଗା ଦୁଦରା ଘରରେ ପାଣି ପଡ଼ୁଛି ସବୁବେଳେ। 2 ଦିନ ହେଲାନି ଆଜ୍ଞା ଏଇ ଘରରେ ରହୁଛୁ, ତ୍ରିପାଲ ଟାଙ୍କି ଘର ସେମିତି ନାହିଁ। ତ ସବୁଥର ତ ସରପଞ୍ଚଙ୍କ ପାଖକୁ ଯାଇକି ଘର ଆପ୍ଲାଏ କରୁଛୁ, ବାଟ ଆସିନି ଏଯାଏଁ ବି। ସେ ଘର ଦେଖୁଛନ୍ତି କେମିତି ଫାଟି ଜୁର୍ଜି ଯାଇଛି, ଉପରେ ପାଲ ଟାଣି ରହିଛନ୍ତି, ଆଉ କଞ୍ଚା ଘର କାନ୍ଥ ଫାଟିଗଲାଣି, ସବୁ ହୋଇ କେତେ ନଷ୍ଟ ହୋଇଗଲାଣି ସବୁ। ବର୍ଷା ଦିନ ବହୁତ ହଇରାଣ ରହୁଛନ୍ତି। ଏକାଧିକ ପରିବାର ଏଠି ଆଜି ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ତେବେ ଏଇ ଆବାସ ଯୋଜନା ପାଇଁ ବାରମ୍ବାର ଦସ୍ତାବିଜ ଦେଇଥିଲେ ସୁଦ୍ଧା ସରପଞ୍ଚଙ୍କ ପାଖରେ, ବିଡ଼ିଓଙ୍କ ପାଖରେ, ଏପର୍ଯ୍ୟନ୍ତ ସେମାନେ ଆବାସ ଯୋଜନାରେ ଘରଟିଏ ପାଇପାରିଲେ ନାହିଁ। ଗରିବଙ୍କ ପାଇଁ ମାଳମାଳ ଯୋଜନା, ମାତ୍ର ଆଦିବାସୀ ଅଧ୍ୟୁଷିତ ଏ ଗାଁରେ ଯୋଜନା ବାଟବଣା। କେବଳ ଆବାସ ନୁହେଁ, ଗ୍ରାମବାସୀ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ପରି ମୌଳିକ ସୁବିଧାରୁ ବଞ୍ଚିତ। ମୟୂରଭଞ୍ଜ ଜିଲ୍ଲା ଯଶିପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।